ଆମେ ମେଡିସିନ କଥା କଥା ହଉଥିଲେ, ତୁଳସୀ ପତ୍ର, ମହୁ, ରସୁଣ, ମାଳ, ଯେଉଁ ନର୍ମାଲ ଆମେ ସମସ୍ତଙ୍କର ଚିନ୍ତାଧାରା ଅଛି। ତ ମ୍ୟାଡ଼ାମ, ପିଲାଙ୍କୁ ସୂର୍ଯ୍ୟ କିରଣ ଆମେ ସମସ୍ତେ ଜାଣିଛନ୍ତି, ଛୋଟବେଳୁ ଆମେ ପିଲାଙ୍କୁ ନେଇକି ଖରାରେ ଶୁଆଇ ଦିଅନ୍ତି ଯେ ସୂର୍ଯ୍ୟ କିରଣଟା ପିଲାଙ୍କ ଉପରେ ଭଲ ପ୍ରଭାବ ପକାଏ। ପ୍ରକୃତରେ ଆମେ ଯଦି ବେଶୀ ସମୟ ଛୁଆଙ୍କୁ ଖରାରେ ଶୁଆଉଛନ୍ତି, କିଛି କୁପ୍ରଭାବ ପଡ଼ିବନି ତ? ନା ନାଇଁ, ଆମେ ଶୁଆଇ ପାରିବା ଖରାରେ, ସେମିତି କିଛି ପ୍ରୋବ୍ଲେମ ନାହିଁ। ସକାଳେ କ'ଣ ସୂର୍ଯ୍ୟ କିରଣ ଦେଖାଇ ପାରିବେ, କିନ୍ତୁ ଆଜିକାଲି ଦେଖେ ଗ୍ରୀଷ୍ମ ଗ୍ରୀଷ୍ମ ଋତୁରେ ଦେଖିବେ ସୂର୍ଯ୍ୟ କିରଣ ବହୁତ ଟାଣ କରାଯାଉଛି। ତ ବେଶୀ ଟାଣ କରା ଖରାରେ ପିଲାମାନଙ୍କୁ ରଖିଲେ ପିଲାମାନେ ଗରମ ହୋଇଯିବେ, ତାଙ୍କ ଡିହାଇଡ୍ରେସନ୍ ହେବ, ସ୍କିନ୍ ବର୍ନ ହୋଇଯିବ, ତ ସେସବୁ ଜିନିଷ ସାଇଡ୍ ଇଫେକ୍ଟ ଅଛି। ପ୍ଲସ୍ ଆଜିକାଲି ଜାଣିଛନ୍ତି ଓଜନ ସ୍ତରରେ ବି ଆପଣ ଲିକ୍ ହେଲାଣି, ତ ବହୁତ ଗୁଡ଼ା ଅଲ୍ଟ୍ରାଭାୟୋଲେଟ୍ ରେଜ୍ ବି ସୂର୍ଯ୍ୟ କିରଣରେ ଆସୁଛି। ତ ମୁଁ କହିବି ଏଇଟା ଦୁଇ ପ୍ରକାର, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଅଛି, ହଁ ଏଇଟା ଅଛି, ତ ପିଲା ପାଇଁ ଏଇଟା ନିହାତି ଉପକାରୀ। କିନ୍ତୁ ସୂର୍ଯ୍ୟ କିରଣ ଦ୍ୱାରା ପିଲା ଯେଉଁ ଗରମ ହୋଇଯାଉଛି, ଡିହାଇଡ୍ରେସନ୍ ହେଉଛି, ଆଉ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଯେଉଁ ସୂର୍ଯ୍ୟ କିରଣରେ ଆସୁଛି, ଯେହେତୁ ଆମ ଓଜନ ସ୍ତରରେ ଛେଦ ହୋଇଯାଇଛି, ଏସବୁ ଜିନିଷ କଣ୍ଟ୍ରୋଭର୍ସିଆଲ ମୁଁ କହିବି।